ଶ୍ରେୟସ ଆୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଖେଳିବେନି ଟି20 ସିରିଜ୍। ଆଗାମୀ ଆଫଗାନିସ୍ତାନ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ଷ୍ଟାର ବ୍ୟାଟର ଶ୍ରେୟସ ଆୟର। ଏବେ ବିସିସିଆଇର କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେ ଆଫଗାନିସ୍ତାନ ସିରିଜ୍ ଖେଳିବା ନ ଖେଳିବା ନେଇ ସନ୍ଦେହଜାତ ହୋଇଛି। ମିଡ଼ିଆ ରିପୋର୍ଟକୁ ବିଶ୍ୱାସ କଲେ ଆଫଗାନିସ୍ତାନ ସିରିଜକୁ ଆୟର ବାଦ୍ ପଡ଼ିବେ। ତେବେ ଏହାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏଭଳି ରିପୋର୍ଟ ମାଧ୍ୟମରେ ରାହୁଲ ଦ୍ରାବିଡ଼ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକ ଟି20 ସିରିଜ୍ ଖେଳାଯିବ। ଏହି ସିରିଜର ପ୍ରଥମ ମୁକାବିଲା ଜାନୁଆରୀ 11 ତାରିଖରେ ଖେଳାଯିବ। ଦୁଇଟି ମୋହାଲିରେ ପ୍ରଥମ ଟି20 ମ୍ୟାଚ୍ରେ ମୁହାଁମୁହିଁ ହେବେ। ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ ଜାନୁଆରୀ 14 ତାରିଖରେ ଇନ୍ଦୋରରେ ଖେଳାଯିବ। ଏହାପରେ ଜାନୁଆରୀ 20 ତାରିଖରେ ବେଙ୍ଗାଲୁରୁରେ ଶେଷ ଟି20 ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା ସମୟରେ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ସ୍କ୍ୱାଡରୁ ଇଶାନ କିଶାନ ବାଦ୍ ପଡ଼ିବାକୁ ନେଇ ଅନେକ ଆଲୋଚନା କରିଥିଲେ କ୍ରିକେଟ ସମୀକ୍ଷକ। ସେ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହେବେ କି ନ ହେବେ ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱକପ୍ ପୂର୍ବରୁ ଭାରତ ପାଖରେ କେବଳ ଏହି ଗୋଟିଏ ଟି20 ସିରିଜ୍ ରହିଛି। ଏହି ସିରିଜ୍ ମାଧ୍ୟମରେ ଭାରତ ତାର ସମସ୍ତ ପରୀକ୍ଷା କରିବାକୁ ଚେଷ୍ଟା କରିବ। ଏହି ସିରିଜ୍ ପାଇଁ ଦଳରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ବିଶ୍ୱକପ୍ ପୂର୍ବରୁ ଏହି ସିରିଜକୁ ଗଭୀରତା ସହ ନେଇଛି ବିସିସିଆଇ ଓ ଟିମ୍ ଇଣ୍ଡିଆ।